ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଖାରୁ ଚିଙ୍ଗୁଡ଼ି ବେସର। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ମୋର ଏହି ରେସିପି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚିଙ୍ଗୁଡ଼ିର ଏହି ଡିଶ୍ଟି ଖାଇବାକୁ ଖୁବ୍ ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ଏବେ ଆମେ ଜାଣି ରଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଆମେ 500 ଗ୍ରାମ ଚିଙ୍ଗୁଡ଼ିକୁ ଆଣି ଚୋପା ଛଡ଼େଇ ବାଛି ରଖିବା। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଚୋପା ଛଡ଼େଇ ଦେଇଛି। ଏବେ ଚିଙ୍ଗୁଡ଼ି ଭଲ ଭାବରେ ପରିଷ୍କାର ହୋଇଯାଇଛି। ବର୍ତ୍ତମାନ ଆମେ ଚିଙ୍ଗୁଡ଼ିକୁ ବାଛି ସାରିବା ପରେ ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀକୁ ଦେଇ ଭଲ ଭାବରେ ମ୍ୟାରିନେଟ୍ କରି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଏବେ ଆମେ 1 ଚାମଚ ଜିରା, 1 ଚାମଚ ସୋରିଷ, 8-10 କୋଲା ରସୁଣକୁ ନେଇ ଗ୍ରାଇଣ୍ଡର କପ୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛେ। 1 କିଲୋ କଖାରୁକୁ ନେଇ ମଞ୍ଜିକୁ ବାହାର କରି ଚୋପା ଛଡ଼େଇ ଛୋଟ ଛୋଟ ଖଣ୍ଡ କରି କାଟି ରଖିବା। ମ୍ୟାରିନେଟେଡ଼ ହୋଇଥିବା ଚିଙ୍ଗୁଡ଼ି 500 ଗ୍ରାମ, 1 କିଲୋ କଖାରୁକୁ ନେଇ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଏବେ 2ଟି ଆଳୁକୁ ଚୋପା ଛଡ଼ାଇ ମୁଁ ଏହିପରି ଭାବରେ କାଟି ରଖିଛି। ପଞ୍ଚ ଫୁଟଣ ହାଫ୍ ଚାମଚ, 2ଟି ଶୁଖିଲା ଲଙ୍କା, ସରୁ ସରୁ କଟା ହୋଇଥିବା ଗୋଟେ ପିଆଜ, କଟା ହୋଇଥିବା ଗୋଟେ ଟମାଟୋ, ଚିଲି ପାଉଡ଼ର 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ପାଉଡ଼ର, ଗ୍ରାଇଣ୍ଡିଙ୍ଗ କରି ରଖା ହୋଇଥିବା ଜିରା ସୋରିଷର ପେଷ୍ଟ, ଏବେ ସୋରିଷ ତେଲ 10 ଚାମଚ। ପ୍ରଥମେ ଆମେ ଗ୍ୟାସକୁ ଅନ୍ କରି କଡ଼େଇ ବସାଇଦେବା। କଡ଼େଇ ଏବେ ଗରମ ହୋଇସାରିବା ପରେ ଆମେ 5 ଚାମଚ ସୋରିଷ ତେଲକୁ ଦେଇ ଚିଙ୍ଗୁଡ଼ିକୁ ଭାଜିବା। ଏବେ ଆମର ଚିଙ୍ଗୁଡ଼ି ଭାଜି ହୋଇସାରିଲାଣି। ଚିଙ୍ଗୁଡ଼ିର ଲୁକ୍ କେତେ ସୁନ୍ଦର ଦିଶୁଛି। ବର୍ତ୍ତମାନ ଆମେ ଭଜା ଚିଙ୍ଗୁଡ଼ିକୁ କଡ଼େଇରୁ ପ୍ଲେଟ୍କୁ ବାହାର କରିଦେବା। ପୁଣି ଥରେ ଆମେ ଗ୍ୟାସକୁ ଅନ୍ କରି କଡ଼େଇକୁ ବସାଇଦେବା। ବଳିଥିବା ଆଉ 5 ଚାମଚ ତେଲକୁ ଦେଇଦେବା। ଏବେ ଆମେ 2ଟି ଶୁଖିଲା ଲଙ୍କା, ପଞ୍ଚ ଫୁଟଣକୁ ଦେବା। ପଞ୍ଚ ଫୁଟଣ ଫୁଟି ଆସିବା ପରେ ଆମେ ସରୁ ସରୁ କାଟି ରଖିଥିବା ଗୋଟେ ପିଆଜକୁ ଦେଇଦେବା। ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ଆସିବା ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ଛୋଟ ଛୋଟ କରି କାଟି ରଖିଥିବା ଗୋଟେ ଟମାଟୋକୁ ଦେଇଦେବା। ଟମାଟୋକୁ ଟିକେ ଭାଜିଦେବା। ଓ ଏବେ ଭାଜି ହୋଇସାରିଲାଣି। ଏବେ ଆମେ କଖାରୁ ଆଉ ଆଳୁକୁ ଦେଇଦେବା। କଖାରୁ ଆଉ ଆଳୁର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ତେଲରେ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, କଖାରୁ ଆଉ ଆଳୁର କଲର୍ ଚେଞ୍ଜ ହୋଇଯାଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସୋରିଷ, ଜିରା ଆଉ ରସୁଣର ପେଷ୍ଟକୁ ଦେଇଦେବା। 2-3 ମିନିଟ୍ ପାଇଁ ମସଲା ସହିତ ପରିବାକୁ କଷିଦେବା। ଏବେ ଆମେ 1 କପ୍ ପାଣିକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଚାମଚ ହଳଦୀ ପାଉଡ଼ର ଦେବା। 1 ଚାମଚ ଚିଲି ପାଉଡ଼ରକୁ ଦେଇଦେବା। ଭଲ ଭାବରେ ଗୋଳାଇ ଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 10 ମିନିଟ୍ ପାଇଁ କଭର୍ କରି ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ହୋଇସାରିବା ପରେ ଆମେ କଭରକୁ କାଢ଼ି ପରିବାକୁ ଚେକ୍ କରିବା। ବର୍ତ୍ତମାନ ଆମର ଆଳୁ ଆଉ କଖାରୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ରଖିଥିବା ଚିଙ୍ଗୁଡ଼ି ଭଜାକୁ ଦେଇଦେବା। ପୁଣି ଥରେ କଭର କରି 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହୋଇସାରିବା ପରେ କଭରକୁ କାଢ଼ି ଚିଙ୍ଗୁଡ଼ିକୁ କଖାରୁ ଆଳୁ ସହିତ ଭଲ ଭାବରେ ମିଶାଇ ଦେବା। ପୁଣି ଥରେ 2 ମିନିଟ୍ ପାଇଁ କଭର କରି ସିଝିବାକୁ ଦେବା। ବର୍ତ୍ତମାନ 2 ମିନିଟ୍ ଗଲା ପରେ କଭରକୁ କାଢ଼ି ଦେଖିବା, ତରକାରୀର ବାସ୍ନା ଆସିଯାଇଛି। ଏବେ ତରକାରୀ ପୁରା ରେଡ଼ି ହୋଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଗରମ ଗରମ କଖାରୁ ଚିଙ୍ଗୁଡ଼ି ବେସରକୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା କଖାରୁ ଚିଙ୍ଗୁଡ଼ି ବେସର। କଖାରୁ ଚିଙ୍ଗୁଡ଼ି ବେସରକୁ ଆପଣ ଭାତ ସହିତ ଖାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।